ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କେମିତି ଜାଣିବେ? କାରଣ ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟର ନିହାତି ଆବଶ୍ୟକ, ନହେଲେ ଟଙ୍କା ଆସିବନି। ବହୁତ ଲୋକଙ୍କର ବହୁତ ସାରା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ସେମାନେ ବି କେମିତି ଜାଣିବେ ଯେ ଆମର କେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି? କାରଣ ଗଭର୍ଣ୍ଣମେଣ୍ଟରୁ ଯେଉଁ ଟଙ୍କା ଆସେ ପ୍ରାୟତଃ ଡିବିଟି ମାଧ୍ୟମରେ ବା ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ସେ ସୁଭଦ୍ରା ଯୋଜନା ପାଇଁ ହେଉ କିମ୍ବା ଅନ୍ୟ ଯେକୌଣସି କାରଣ ପାଇଁ ହେଉ, ଆଗକୁ ବି ସିଏମ୍ କିଷାନ ଯୋଜନା ଟଙ୍କା ଆସିବାକୁ ଅଛି। ତ ଥରଟେ ନିଜ ମୋବାଇଲରେ ମାଗଣାରେ ଚେକ୍ କରି ନିଅନ୍ତୁ। ତ କେମିତି ଚେକ୍ କରିବେ ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଇଦେବି। ଆସନ୍ତୁ ଶିଖିନେବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗଲକୁ ଯାଆନ୍ତୁ। ସର୍ଚ୍ଚ ବକ୍ସରେ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଲେଖି ସର୍ଚ୍ଚ କରି ଦିଅନ୍ତୁ। ପ୍ରଥମେ ଯେଉଁ ଅପସନ୍ ଆସିବ ଏମିତି ଲେଖା ହୋଇଥିବ, ଏହାରି ଉପରେ କ୍ଲିକ୍ କରନ୍ତୁ। ସମସ୍ତେ ଏବେ ସୁଭଦ୍ରା ଯୋଜନା ଯୋଗୁଁ ଚେକ୍ କରୁଛନ୍ତି। ସର୍ଭର ଟିକେ ଡାଉନ୍ ଅଛି, ୱେବସାଇଟ୍ ଟିକେ ଡେରିରେ ଖୋଲିପାରେ, କିନ୍ତୁ ଅପେକ୍ଷା କରିବେ, ୱେବସାଇଟ୍ ଖୋଲିଯିବ। ୱେବସାଇଟ୍ ଖୋଲିବା ପରେ ଦେଖିବେ ଏହାରି ଭିତରେ ଲେଖା ହୋଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏହାରି ଉପରେ କ୍ଲିକ୍ କରିବେ। ଏହାପରେ ଏହିଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ କ୍ୟାପ୍ଚା ଡାହାଣ ସାଇଡ଼ରେ ଯାହା ଲେଖା ହୋଇଥିବ ଏହି ବକ୍ସ ଭିତରେ ଲେଖି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ନହେଲେ OTP ଆସିବନି। ମୁଁ ଏଠାରେ ଯେଉଁ ଆଧାର ନମ୍ବର ଦେଇଥିଲି ସେଥିରେ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲା, ସେଥିପାଇଁ ଲେଖିଲା ଆଧାର ନମ୍ବର ଡଜ୍ ନଟ୍ ହାଭ୍ ମୋବାଇଲ ନମ୍ବର। ତ ମୁଁ ଆଉ ଗୋଟେ ଆଧାର ନମ୍ବର ଏଠାରେ ଦେଉଛି ଏବଂ କ୍ୟାପ୍ଚା ଫିଲ୍ କରି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରୁଛି। OTP ଆସିଲା ପରେ ଏଠାରେ ଦେଇଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆଧାର ପ୍ରୋଫାଇଲ୍ ଏଠାରେ ଖୋଲିଯିବ। ଆପଣଙ୍କ ଫଟୋ ଏହିଠାରେ ଶୋ କରୁଥିବ, ଆପଣ ଦେଖିପାରୁଥିବେ। ଏହାପରେ ଦେଖିବେ କେଉଁଠି ଲେଖା ହୋଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଲେଖୁଛି ଇନ୍ଆକ୍ଟିଭ୍, ମାନେ ଏହି ଆଧାର ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ଲିଙ୍କ ହୋଇଥାଏ ଲେଖିବ ଆକ୍ଟିଭ୍ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବ୍ୟାଙ୍କର ନାଁ ଏଠାରେ ଲେଖିବ। ତ ଯଦି କିଛି ଡାଉଟ୍ ଥାଏ ଆମଠୁ ଜାଣିବାକୁ ଚାହୁଁଥିଲେ